ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା, ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଆରମ୍ଭ ହେଲା ରାତ୍ରିକାଳୀନ କର୍ଫ୍ୟୁ। କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ କରୋନା ମହାମାରୀକୁ ରୋକିବା ପାଇଁ ପ୍ରଶାସନ ତରଫରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହେଲାଣି। ଏହାର ପ୍ରତିକାରରେ କୋରାପୁଟ ଜିଲ୍ଲାରେ ରାତ୍ର 10 ଘଣ୍ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଲାଗୁ ରହିବ କର୍ଫ୍ୟୁ। ଜୟପୁର ସହରର ରାତ୍ରି ସମୟରେ ଚତୁଃପାର୍ଶ୍ୱ ଶୂନଶାନ ଦେଖାଦେଇଥିବା ବେଳେ କେବଳ ପୋଲିସମାନେ ହିଁ ଦେଖାଦେଇଥିଲେ। ଏଥିରେ ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧିଙ୍କ ସମେତ ଅନେକ ପୋଲିସ କର୍ମୀ ରାତ୍ର ପେଟ୍ରୋଲିଂ କରିଥିଲେ। ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି, ତ କ'ଣ କେମିତି ଆପଣଙ୍କର ପଦକ୍ଷେପ ରହିବ, ଲୋକଙ୍କୁ କେମିତି ଆଲର୍ଟ କରାଇବେ, କେମିତି କାର୍ଯ୍ୟାନୁଷ୍ଠାନ ନେବେ, କ'ଣ କରିବେ? ଆମର ଯେଉଁ ପଡ଼ୋଶୀ ରାଜ୍ୟରେ ଯେଉଁ ଛତିଶଗଡ଼ ହିସାବରେ କରୋନାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହୋଇଛି, ଦୃଷ୍ଟା ଦୃଷ୍ଟି ଘଟିକି ଆମର ପ୍ରଶାସନ ତରଫରୁ ଆଜି 10:00 ରାତି 10:00 ସକାଳ 5:00 ପର୍ଯ୍ୟନ୍ତ ଭିଜିଲେଣ୍ଟ କରିବା ପାଇଁ ଆମର ନିର୍ଦ୍ଦେଶ ଦିଆଯାଇଛି। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ଦୁଇଟା ଟିମ୍ ଆମେ କରୁଛୁ। ଟାଉନ୍ ସାରା ଆମେ ଏଇଟା ଆଜି ସବୁ ଏବେ ବୁଲିବେ, ଯେମିତିକି ଅନ୍ନେସେସରି କି ରାତିରେ ମୋବାଇଲ୍ କରିବେ ନାହିଁ, ସମସ୍ତ ଦୋକାନମାନେ ସବୁ ଦୋକାନ ଭିତରେ ସବୁ ବନ୍ଦ ରହିବ। ତା'ପରେ ଯେଉଁଟା ନେସେସରି ଜିନିଷ ଗୁଡ଼ା ଅଛି, ଯେମିତି ମେଡ଼ିକାଲ ମେଡ଼ିକାଲ ହେଲା କି ମେଡ଼ିକାଲ ସପ୍ ଗୁଡ଼ା ହେଲା, ସେ ଯେଉଁ ତାଙ୍କୁ କେତେଟା ଏମାନଙ୍କୁ ଛାଡ଼ିକି ଅନ୍ୟ ଅନ୍ନେସେସରି କି ମୁଭମେଣ୍ଟ କରିବେ, ତା'ପରେ ଆମେ ଆଜି ଏଇଟା ଏବେ ଏନ୍ଫୋର୍ସମେଣ୍ଟ ଏବେ ଆମେ ଷ୍ଟାର୍ଟ କରୁଛୁ। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କସ୍ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।